ଜୟ ଜଗନ୍ନାଥ ସାଙ୍ଗମାନେ। ଆଜି ମୋର ଛୋଟ ମିନି ବ୍ଲଗ୍ଟିଏ ମୁଁ ଆପଣମାନଙ୍କ ସାମ୍ନାରେ ଦେଖାଉଛି। ଆଜିର ସକାଳ ଥିଲା ଗୁରୁବାର, ଯେହେତୁ ସବୁ ନିତ୍ୟକର୍ମ ସାରି, ଠାକୁର ପୂଜା ସାରି, ସକାଳର ଚାହା ଜଳଖିଆ ଯାହା ଖାଇଥିଲେ ତାକୁ ଧୁଆଧୁଇ ସାରି ଆମର ଯେ କରିବି ପୁରୁଣି ଶାଗର। ପୁରୁଣି ଶାଗ ଆପଣମାନଙ୍କ ଆଡ଼େ କ'ଣ କହୁଥିବେ ଜାଣିନି। ପୁରୁଣି ଶାଗ ଜାଣିଥିବେ, ଯେଉଁ ପୋଇ ପତ୍ର ଭଳି ନରମ ସେ ଶାଗଟି ଦେଖିବା ମଧ୍ୟ ବହୁତ ସୁନ୍ଦର, ଖାଇବାକୁ ବହୁତ ଟେଷ୍ଟି। ମୁଁ ସେଇ ଶାଗ ଗୁଡ଼ିକ ବାଛିକି ଭଲ ଭାବେ ଧୋଇ ଧୋଇ ଦେବି, ତାକୁ ଭାଜିକିରି ଆଜି ଶାଗର ରେସିପିଟି ଆପଣଙ୍କ ସହିତ ସେୟାର କରିବି। ଆପଣ ଗରମ କେମିତି ହେଉଛି କେଜାଣି? ଆମ ଆଡ଼େ ତ ଏତେ ଗରମ ହେଉଛି ଯେ ରହି ହେଉନି। ଆଉ ପୁରୁଣି ଶାଗ ତ ନରମ, ସେଥିପାଇଁ ସେଥିରେ ସଜନା ପତ୍ର ମୁଁ ବାଛିକି ଆଡ଼୍ କରିଦେଇଥିଲି। ଆଉ ଶାଗଟିକୁ ଧୋଇ ଧାଇକି ଭଲ ଭାବେ ନିଗାଡ଼ି ଦେଇ ତାକୁ ମଧ୍ୟ କାଟିଦେଲି। କଡ଼େଇ ଟିକେ ବସି ସେଥିରେ ତେଲ ଦେଇ, ପଞ୍ଚ ଫୁଟଣ ଟିକେ ଦେଇ, ଶୁଖିଲା ଲଙ୍କା ଦେଇ ଛୁଙ୍କ ଟିକେ କରିଦେବା ଆଉ ପିଆଜ ଦେଇଦେବା। ପିଆଜ ଟିକେ ଭାଜି ହେଲାକୁ ତା ଦେହରେ ରସୁଣ ଛୁଙ୍କ ଗୋଟେ ଦେବା। ରସୁଣଟା ଟିକେ ଅଧିକ ଦେବା ଶାଗରେ, କାରଣ ଏ ଶାଗଟାରେ ରସୁଣ ଦେଲେ ବହୁତ ଟେଷ୍ଟି ଲାଗେ। ଶାଗ ପକାଇ ଲୁଣ ଦେଇଦେଲି। ଶାଗଟିକୁ ଏତେ ପାଣି ବାହାରିବ ତା ଦେହରୁ ଯେ ତମେ ଆପଣ ବିଶ୍ୱାସ କରିପାରିବେନି। ଯେମିତି ପୋଇ ଶାଗରୁ ଆମର ପାଣି ବାହାରିଲେ, ଠିକ୍ ସେମିତି ପାଣି ବାହାରିବ। ପାଣିଟା ମରି ଆସିଲା ବେଳକୁ ମୁଁ ନଡ଼ିଆ ପକାଇ ଗୋଳେଇ ଦେଲି। ଏତି ଭିତରେ ଆମ ଶାଗଟା ତ ସମ୍ପୂର୍ଣ୍ଣ ରେଡ଼ି ହେଇଗଲା। ଆମେ ଏବେ ଖାଇବାଟିକୁ ବାଢ଼ିବା। ଶାଗଟିକୁ ବାଢ଼ି ନେଇକି ବାଢ଼ିଲି। ଗରମ ଯୋଗେ ଆଜି ମୁଁ ପଖାଳ କରିଦେଇଥିଲି। ପଖାଳ ସାଙ୍ଗରେ ଆମର ଥିଲା ଆଳୁ ଚକଟା ଗୋଟେ, ଛୁଙ୍କ ଦିଆ ବାସ୍, ମିକ୍ସଚର୍, ତା ସାଙ୍ଗେ ଥିଲା ଶାଗ ଭଜା ଆଉ ପାଚେଲା ଆମ୍ବ, କାରଣ ଏବେ ତ ଆମ୍ବ ସିଜନ୍ ଚାଲିଛି। ତେଣୁ ଆମ୍ବ ଖାଇକିରି ଆମେ ଏ ବର୍ଷ ପୁରା ଆମ୍ବଟାକୁ ଭରପୁର ଖାଉଛୁ। ଆପଣଙ୍କ ଆଡ଼େ କେମିତି ଆମ୍ବ ହେଇଛି, ମୋତେ କମେଣ୍ଟରେ ଜଣାଇବେ। ଯଦି ମୋ ଭିଡ଼ିଓ ଭଲ ଲାଗିଥାଏ, ନିଶ୍ଚୟ ଲାଇକ୍ଟେ କରିବେ, ସେୟାର କରିବେ ଆଉ ମୋତେ କମେଣ୍ଟ ମଧ୍ୟ କରିବେ। ଆପଣ ଭିଡ଼ିଓ ଦେଖୁଛନ୍ତି କିନ୍ତୁ କେହି କିଛି କେବେ ଜଣାଉନାହାନ୍ତି। ଯଦି ଭଲ ଲାଗିଥାଏ, ନିଶ୍ଚିତ ରହିଲି। ଜୟ ଜଗନ୍ନାଥ।